ଭାଇ ହେଲା ଭଗାରୀ। ସାନ ଭାଇ ଛୁରାମାଡ଼ରେ ବଡ଼ ଭାଇର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଫତେପୁର ପଞ୍ଚାୟତ ଅଧୀନ ଲୁଣିପଦା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସାନ ଭାଇ ବିଶ୍ୱନାଥ ମାଝୀଙ୍କ ଛୁରାମାଡ଼ରେ ବଡ଼ ଭାଇ ଜଗବନ୍ଧୁ ମାଝୀଙ୍କ ମୃତ୍ୟୁ। ସୂଚନା ଅନୁସାରେ 17 ତାରିଖରେ ଲୁଣିପଦା ଗ୍ରାମର କାଶୀନାଥ ମାଝୀଙ୍କ ଦୁଇ ପୁଅଙ୍କ ମଧ୍ୟରେ ବିଦ୍ୟୁତ୍ ବିଲ୍କୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ସାନ ଭାଇ ଉତ୍କ୍ଷିପ୍ତ ହୋଇ ଏକ ଛୁରୀ ସାହାଯ୍ୟରେ ନିଜର ବଡ଼ ଭାଇ ଜଗବନ୍ଧୁ ମାଝୀଙ୍କ ପେଟରେ ଭୁତି ଦେଇଥିଲା। ପରିବାର ଲୋକ ସଙ୍ଗେ ସଙ୍ଗେ ଖଇରା ମେଡିକାଲକୁ ନେଇଯାଇଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ମେଡିକାଲ ପଠାଯାଇଥିଲା ଓ ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମୃତ୍ୟୁ ଖବର ପାଇ ତାଙ୍କ ସ୍ତ୍ରୀ ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଓ ସଙ୍ଗେ ସଙ୍ଗେ ଔପଦା ଥାନା ଆଇଆଇସି ସୁଜାତା ଖମାରୀ ବିଶ୍ୱନାଥ ମାଝୀଙ୍କୁ ଗିରଫ କରାଯାଇଥିବା ବେଳେ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଲୁଣିପଦା ଗ୍ରାମରେ କାଶୀନାଥ ମାଝୀଙ୍କର ତାଙ୍କର ସାନ ପୁଅ ବିଶ୍ୱନାଥ ମାଝୀ ତାଙ୍କର ମଝିଆ ପୁଅ ଜଗବନ୍ଧୁ ମାଝୀକି ତା 17/8/20 ନିକଟରେ ରାତି ସମୟରେ ଘରେ କଳିକି ନେଇ ତାକୁ ପେଟକୁ ଛୁରୀ ବସିଦେଇଥିଲେ, ଯାହାଫଳରେ ସେ କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ। ଆଜି କଟକରେ ତାଙ୍କର ମୃତ୍ୟୁ ହୋଇଛି। ସେଠି ସେହି ଆଧାରରେ ଆଜି ଜଗବନ୍ଧୁ ମାଝୀର ସ୍ତ୍ରୀ ଥାନାକୁ ଏତଲା ଦେଇଛି। ତାଙ୍କ ଦିଅର ଛୁରା ମାଡ଼ରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି। ତାଙ୍କ ଏତଲା ଆଧାରରେ ମିଳେ ଆମର ଔପଦା ଥାନା କେସ୍ ନମ୍ବର 71/20 ରୁଜୁ କରାହୋଇଛି ଆଉ ଆମର ମୁଦଲାକୁ ମଧ୍ୟ ଥାନାରେ ଅଟକ ରଖାହୋଇଛି ଆଉ କାଲି ସେ ଆରେଷ୍ଟ ହୋଇ କୋର୍ଟ ଚାଲାଣ ହେବ। ଔପଦାରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।